ନମଃ ଶିବାୟ, ଓଁ ନମୋ ଜଗନ୍ନାଥାୟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ପରିବାରଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଆମର କାର୍ଯ୍ୟକ୍ରମ ରାଶିଫଳ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳକୁ ଆମେ ଆଲୋଚନା କରୁଛେ। ରାଶିଫଳ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ବନ୍ଧୁ, ଆମେ ଆଲୋଚନା କରିବା କୁମ୍ଭ ସଂକ୍ରାନ୍ତି। ସୂର୍ଯ୍ୟଦେବଙ୍କର ଚଳନ ଏବଂ ଗତି ଦିନକୁ ସଂକ୍ରାନ୍ତି କୁହାଯାଏ। ଏ ସଂକ୍ରାନ୍ତି ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି। କୁମ୍ଭ ସଂକ୍ରାନ୍ତି 13 ଫେବୃଆରୀ 2024 ଠାରୁ 13 ମାର୍ଚ୍ଚ 2024 ପର୍ଯ୍ୟନ୍ତ ମାଘ କୃଷ୍ଣ ଚତୁର୍ଥୀ ମଙ୍ଗଳବାର ଦିନ ଏହି କୁମ୍ଭ ସଂକ୍ରାନ୍ତି ପଡ଼ୁଛନ୍ତି। କୁମ୍ଭ ସଂକ୍ରାନ୍ତିରେ ଆପଣଙ୍କର କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ଏ ବିଷୟରେ ଆମେ ଆଲୋଚନା କରୁଛେ। ଜାଣିବା ମକର ରାଶି। ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର। ଇଏ ମକର ରାଶିକି ରବି ହେବେ ଦ୍ୱିତୀୟ। 21 ଫେବୃଆରୀ ଠାରୁ ଆପଣଙ୍କୁ ରବିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ମକର ରାଶି କ୍ଷେତ୍ରରେ ଶୁଭ ଦୃଷ୍ଟି ରହିଲେ ଆପଣଙ୍କର ସ୍ଥାନାନ୍ତରିତ ଯୋଗ, କର୍ମକ୍ଷେତ୍ରରେ ଉନ୍ନତି କରାଇବେ, ଧନ ପ୍ରାପ୍ତି କରାଇବେ, ଭଲ ସୁସମ୍ମାନ ମଧ୍ୟ ଆପଣ ପାଇବେ। ପରିବାର ଭିତରେ ଅଶାନ୍ତି ଦୂର ହେବ। ଗୃହିଣୀ କର୍ମଜୀବୀ ମହିଳାଙ୍କୁ ନେଇକି ମଧ୍ୟ ଉତ୍ସାହ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ସମସ୍ୟା ଦୂର ହେବ। ବ୍ୟବସାୟିକ ମଧ୍ୟ ଲାଭ ହେବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଉତ୍ସାହୀ ରହିବେ ଏବଂ ତାଙ୍କର ଉତ୍ସାହ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବ। ମକର ରାଶି କ୍ଷେତ୍ରରେ ରାବଳ ବୃଦ୍ଧ ବନିତା ତାଙ୍କ ପାଇଁ ଏ ମାସର ରବିଙ୍କର ଶୁଭ ଦୃଷ୍ଟି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ରବି କରାଇବେ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ଜଳାର୍ଘ୍ୟ ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତୁଳା ରାଶି। କୁମ୍ଭ ସଂକ୍ରାନ୍ତି 13 ଫେବୃଆରୀ 2024 ଠାରୁ 13 ମାର୍ଚ୍ଚ 2024 ମାଘ ଶୁକ୍ଳ ଚତୁର୍ଥୀ ମଙ୍ଗଳବାର। ଏହି ଦିନ ତୁଳା ରାଶିକି ରବି ପଞ୍ଚମ ରବି ହେବେ। ପଞ୍ଚମ ରବି ଆବାଳ ବୃଦ୍ଧ ବନିତା ସନ୍ତାନ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ, ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ ସୂର୍ଯ୍ୟଦେବ। ତୁଳା ରାଶି କ୍ଷେତ୍ରରେ ବିଦ୍ୟାଜନିତ ଶୁଭଫଳ ପ୍ରାପ୍ତି ରହିବ, ତୀର୍ଥାଟନ କରିପାରିବେ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ପରିବାର ଭିତରେ ମଧ୍ୟ ଶାନ୍ତି ଫେରିବ। ପ୍ରେମ ବ୍ୟାପାରକୁ ନଜର ଯଦି କିଛି ସମସ୍ୟା ଥାଏ, ବୁଝାମଣା ନିଶ୍ଚିତ ଭାବରେ ଭଲ ରହିବ। ମାନସିକ କ୍ଷେତ୍ରରେ ଉତ୍ସାହ ମଧ୍ୟ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ତତ୍ପରତା ଦେଖାଇବେ। ଅନେକ କ୍ଷେତ୍ରରେ ଯଦି କିଛି ସମସ୍ୟା ଥାଏ ତା ମଧ୍ୟ ଆପଣଙ୍କର ଦୂର ହେବ। ପଞ୍ଚମ ରବି ଆପଣଙ୍କର ପ୍ରାୟତଃ କିଛି ଯଦି ଛୋଟ ମୋଟ ସମସ୍ୟା ଥିଲା ତାହା ଦୂର କରିବେ। କିଛି ଯଦି ଆପଣ ଚିନ୍ତା କରୁଛନ୍ତି ଆଗକୁ ଯିବା ପାଇଁ, ସେଥିରେ ମଧ୍ୟ ଆପଣଙ୍କୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। ତୁଳା ରାଶି କ୍ଷେତ୍ରରେ ରବିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର 21 ଫେବୃଆରୀ 2024 ଠାରୁ ଶୁଭ ଫଳ ପ୍ରାପ୍ତ କରାଇବେ। ପ୍ରତିକାର ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନିଅନ୍ତୁ, ଜଳାର୍ଘ୍ୟ ଦିଅନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଆବଳ ବୃଦ୍ଧ ବନିତା ନବମ ରବି ହେବେ। ଫେବୃଆରୀ ମାସ 21 ତାରିଖ ପରଠାରୁ ମିଥୁନ ରାଶି କ୍ଷେତ୍ରରେ ରବିଙ୍କର ଶୁଭ ଦୃଷ୍ଟି ରହିବ। ଏ ଶୁଭ ଦୃଷ୍ଟିରେ ନବମ ସ୍ଥାନ ଭାଗ୍ୟସ୍ଥାନକୁ ରବି ଯାଉଛନ୍ତି। ଏଥିରେ ଆପଣଙ୍କର ମାନସିକ ଉତ୍ସାହ ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେବ। ଗୃହ ଭିତରେ କିଛି ଯଦି ଚିନ୍ତା କରୁଛନ୍ତି ମାଙ୍ଗଳିକ କର୍ମ କରିବା ପାଇଁ, ମାଙ୍ଗଳିକ କର୍ମ କରିପାରିବେ। ଭୂମି ଗୃହ ବିବାଦ ସମାଧାନ ହେବ। କର୍ମକ୍ଷେତ୍ର ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରାଇବେ। ଗୃହିଣୀ କର୍ମଜୀବୀ ମହିଳାମାନଙ୍କୁ ନେଇକରି ଯଦି କିଛି ସମସ୍ୟା ଥିଲା ତା ଦୂର ହେବ। ଅନେକ କ୍ଷେତ୍ରରେ ଆପଣଙ୍କର ମିଥୁନ ରାଶି ବ୍ୟକ୍ତିବିଶେଷଙ୍କୁ ରବିଙ୍କର ଶୁଭ ଦୃଷ୍ଟି ରହିବ। ପ୍ରେମ ବ୍ୟାପାରକୁ ନେଇକରି ଆପଣ ଚିନ୍ତାଗ୍ରସ୍ତ ଥିଲେ, ତା ମଧ୍ୟ ବୁଝାମଣା ନିଶ୍ଚିନ୍ତ ଭାବରେ ଭଲ ରହିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସେମାନେ ଆଗଭର ହେବେ। ଉତ୍ସାହୀ ହୋଇକରି ସେମାନଙ୍କର ବିଦ୍ୟା ସଫଳତା ପ୍ରାପ୍ତି ଯୋଗ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ଜଳାର୍ଘ୍ୟ ଦିଅନ୍ତୁ, ଦୀପ ଧୂପ ସମର୍ପଣ କରନ୍ତୁ, ମଙ୍ଗଳଦାୟକ ହେବ। ତେଣୁ ଇଏ ଥିଲା ମକର ରାଶି, ତୁଳା ରାଶି, ମିଥୁନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କୁମ୍ଭ ସଂକ୍ରାନ୍ତି ବା ସୂର୍ଯ୍ୟଦେବଙ୍କର ଗତି 13 ଫେବୃଆରୀ 2024 ଠାରୁ 13 ମାର୍ଚ୍ଚ 2024 ପର୍ଯ୍ୟନ୍ତ। ଇଏ ସଂକ୍ରାନ୍ତିର ରାଶି ଫଳ ଅନୁସାରେ ଆପଣଙ୍କର ଇଏ ସବୁ ଯୋଗ ଥିଲା। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।